ଆଜି ହେଉଛି ବୋକଳ ଅମାବାସ୍ୟା, ମହାପ୍ରଭୁଙ୍କର ସ୍ୱର୍ଣ୍ଣ କ୍ଷେତ୍ରରେ ସ୍ୱର୍ଣ୍ଣ ଜନ୍ମଦିନ। ବୋକଳ ଅମାବାସ୍ୟା ପାଳନ କରାଯାଏ ଏହି ମାସରେ, ଯେଉଁ ବର୍ଷ ବୋଳଉ ଅମାବାସ୍ୟା, ଏଇଟା ହେଉଛି ବୋକଳ ଅମାବାସ୍ୟା। ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ଜନ୍ମଦିନ ସ୍ୱର୍ଣ୍ଣ କ୍ଷେତ୍ର ପାଳନ କରାଯାଏ। ରୀତି ପାଞ୍ଚଟା ବେଳରୁ ଚାଲିଛି, ସ୍ନାନ ହେଲା ଏଇ ପୁଣି ପୂଜା ଆରମ୍ଭ ହେବ, ତାପରେ ପତାକା ଉଠିବ, ତାପରେ ନୀତି ଭୋଗ ଲାଗିବ, ତାପରେ ସନ୍ଧ୍ୟାବେଳକୁ ଅଛି ଆଳ ଭଜନ ସନ୍ଧ୍ୟା। ଆଜି ଷୋଡ଼ଶ ଉପଚାର ପୂଜା ହୁଏ, ଷୋଡ଼ଶ ଉପଚାର ପୂଜା ହୁଏ। ତାଙ୍କର ଯିଏ ପୁରୋହିତ ଅଛନ୍ତି, ଆମେ ତ ହେଲୁ ସେବକ, ତାଙ୍କର ସ୍ୱତନ୍ତ୍ର ପୁରୋହିତ ଅଛନ୍ତି, ବରାହ ବିରଜାଙ୍କର ଇଏ ପୁରୋହିତ ଯିଏ, ସିଏ ଆସିକି ଆଜି ପୂଜା କରନ୍ତି। ଆଜି ଗୋଟେ ପବିତ୍ର ଦିନ, ଆଜି ମାନେ ପ୍ରତିବର୍ଷ ତ ଏଠି ଏମିତି ଅନୁଷ୍ଠିତ ହୁଏ ପର୍ବ। ଆଜି ଆମର ବକୁଳ ଅମାବାସ୍ୟା ଯା ବଉଳ ଅମାବାସ୍ୟା ପାଳିତ ହୁଏ। ବରାଜୀ ବିରଜାଙ୍କର ଗୋଟେ ଆଜି କ'ଣ ବରାହାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ। ଆଉ ଆଜ୍ଞା ତାଙ୍କ ହଁ ଶୁଭେଚ୍ଛା ଜଣେଇଲୁ, ଦୀପ ଜାଳି ଭୋଗରାଗ କରିକି ଯାଉଛୁ। ଆଉ ଆମର ଏଇଟା କେଉଁଠି ତ ନାହିଁ, ଆମର ଏଇ ଯାଜପୁରରେ ହିଁ ପ୍ରଭୁଙ୍କ ଦର୍ଶନ ମିଳେ, ଦୂରଦୂରାନ୍ତର ଲୋକମାନେ ବି ଆସନ୍ତି। ଆଉ ଏମିତି ଭଗବାନଙ୍କର ମୂର୍ତ୍ତି ଆଉ କେଉଁଠି ବି ନାହିଁ, ଆମର ଏଇ ବିରଜା କ୍ଷେତ୍ର ହିଁ ଅଛି। ଆମେ ଏଠି ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛୁ ଆଉ, ଆମ ସହ ପରିବାର ଆସି ଆଉ। ଆଜ୍ଞା, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।